ନଳ ଅଛି ଜଳ ନାହିଁ ଚୁଅ ପାଣିରେ ବିତୁଛି ଲୋକଙ୍କର ଜୀବନ ଭାରତ ସରକାରଙ୍କ ଠାରୁ ଆରମ୍ଭ କରି ଓଡ଼ିଶା ସରକାରଙ୍କ ପର୍ଯ୍ୟନ୍ତ ସ୍ୱଚ୍ଛ ପାନୀୟ ଜଳ ସୁବିଧା ପାଇଁ ଅନେକ ପ୍ରକାରର ଯୋଜନା ପ୍ରସ୍ତୁତ କରିଛନ୍ତି କିନ୍ତୁ ଦୁଃଖର ବିଷୟ ଯେ ଦୀର୍ଘ ଛଅ ମାସ ହେଲା ଚୁଅ ପାଣିକୁ ନେଇ ଚଳୁଛନ୍ତି ଗ୍ରାମବାସୀ ଏମିତି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ ଥିବା ଜାମୁପାଣି ଗ୍ରାମରେ କେନ୍ଦୁଝର ଡିଏମ୍ଏଫ୍ ତରଫରୁ ଦେଇଥିବା ସୌର ପାଇପ୍ଲାଇନ୍ର ସମସ୍ତ ଟ୍ୟାପ୍ ଖରାପ ହୋଇଗଲା ଫଳରେ ପାଣି ଦିନ ରାତି ବାହାରି ନଷ୍ଟ ହେବାକୁ ଲାଗିଲା ଫଳରେ ବାଧ୍ୟ ହୋଇ ପାଣି ବନ୍ଦ କରି ସ୍ଥାନୀୟ ସରପଞ୍ଚଠାରୁ ଆରମ୍ଭ କରି ସମିତି ସଭ୍ୟ ଓ ଗ୍ରାମସେବକ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି ଗ୍ରାମବାସୀ ହେଲେ କହି ମଧ୍ୟ ମରାମତି ପାଇଁ ନାଁ ଧରୁନଥିବାର ଅଭିଯୋଗ କରିଛନ୍ତି ଜାମୁପାଣି ଗ୍ରାମବାସୀ ଏଠାରେ ପ୍ରଶ୍ନ ଉଠିଛି ଯେ ଡିଏମ୍ଏଫ୍ର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲୋକଙ୍କର ସ୍ୱାର୍ଥ ପାଇଁ ଦିଆଯାଇଛି କିନ୍ତୁ ପ୍ରଶାସନ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଉନାହାନ୍ତି କ'ଣ ପାଇଁ ଖଣି ଅଞ୍ଚଳ ସମସ୍ୟାକୁ ନେଇ ଅନେକ ପ୍ରକାରର ଅଭିଯୋଗ କରି ଆସୁଥିଲେ ମଧ୍ୟ ପ୍ରଶାସନ ନୀରବ କାହିଁକି ଚୁଆ ପାଣି ବ୍ୟବହାର କରି ଲୋକଙ୍କର ଅନେକ ପ୍ରକାରର ଅଜଣା ରୋଗର ଭୟ ସୃଷ୍ଟି ହେଉଛି ଏଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଯଥାଶୀଘ୍ର ସମ୍ଭବ ସୋଲାର ପାଇପ୍ ଲାଇନ୍ର ମରାମତି କରାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ ସାଇ ସତ ନ୍ୟୁଜ ସତ୍ୟର ପରିଭାଷା ନ୍ୟାୟର ସ୍ୱର ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର ସତ୍ୟର ପରିଭାଷା ନ୍ୟାୟର ସ୍ୱର ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ସାଇ ସତ୍ୟ ନ୍ୟୁଜ୍ ସାଇ ସତ୍ୟ ନ୍ୟୁଜ୍ ସାଇ ସତ୍ୟ